नमस्कार आम स्वतंत्र स्वास्थ्य भित्तिक कार्यक्रम प्रेसक्रिप्शन को स्वागत करुच्ची मुनिवेदिता दर्शबंधु वर्तमान व्यस्तबह जीवनशैली मनुष्य को रोग आक्रांत करते गुड़े रोग और सेगुड़िकर प्रमुख लक्षण समूह मनुष्य जीवनशैली को दुर्बिषह कर तेनाली रोग सम्बन्धी जाणी बुझी से सचेतन होगा जरूरी आपको जेको रोग सम्बन्धी सचेतन कराइवाप आमर स्वास्थ्य भित्तिक कार्यक्रम प्रेसक्रिप्शन दर्शबंधु वर्तमान केश झड़ा एक प्रमुख समस्या भाव देखाई कम बयसर केश झड़ा फल अनेक चिंताग्रस्त हो पड़ते विभिन्न प्रकार घर उपचार और अंधविश्वास को आपणाऊँच केश झड़बार निराकरण प्रथम यार कारण जानवाक पड़े तेरे केश कहीं झड़ी थाए केमी निज केशर जत्न ने कौन सब करवा दरकार और कौन नुहे ए सबको नहीं आलोचना करवा आलोचना सबुथर भाई आज आम सब उपस्थित अच्छा सिनियर कस्मेटिक सर्जन डाक्टर अक्षय राउत डॉक्टर राउत आपन को प्रेस्क्रिप्शन को स्वागत करू छी। नमस्कार। ओके डॉक्टर राउत जे प्रथम प्रश्न रहबा जेमते हम आज टॉपिक रखी छंती जदी केश झड़ू छै ताले कोन करबे आपन देखंतु जे वर्तमान समय रे सबटु बड़ समस्या आउ छी केश झड़बा समस्या कम वयसरु मध्य हेयर फॉल हो छी एवं चंदापण मध्य विशेष करी देखबा को मिलत। प्रथम प्रश्न रहबा जे प्रकृत रे हेयर फॉल कोन गोटे रोग नहीं शुणु हेयर फॉलटा गोटे रोग नुह एटा गोटे मैनिफेस्टेशन माने बहुत गुटिए कारण जुगुरु ए हेयर फॉल होउछि तेनो आमे प्रथम जानिबा दरकार हेयर फॉल कारण गुड़िक कौन एंड तार निराकरण कौन तार ट्रीटमेंट कौन माने एटा कौन प्रिभेन्टेबल ना किछि करि होबो नै सेटा जानिबा दरकार। प्रथम आम जानिबा कारण गुड़िक कौन पूरा वर्ल्ड रे आंड्रोजेनिक आलोपेसिया हेरिडिटरी आलोपेसिया जो कौन मैंने केश झड़वा सेटा हूँ मुख्य कारण नंबर वन कारण सेटा फीमेल रे भी हो पारे सेटा मेल रे भी हो पारे किंतु आम नामकरण करछु आंड्रोजेनिक आंड्रोजेनिक यूजुअली रेफर करे मेल पाई बट फीमेल हो कि मेल हो जो हेरिडिटरी त्रुटि जो हेयर फॉल हो जीन रे जोटा अच्छी ताको आम आंड्रोजेनिक आलोपेसिया चुट्टी झड़वा बोली कही था। द्वितीय कारण हला होची एजिंग प्रोसेस आमर एज आसला थिनिंग आउट हबो आटा गोटे नेचुरल कोर्स तेणु से बेस किसी आम आशा करवा कथा नुह बा निराकरण जदि से किंतु फलप्रद एत नुह तृतीय जिनस हला आम जमती जड़े कौन सी रोग से पीड़ित अच्छी जमी जड़े कैंसर पीड़ित अच्छी केमोथेरापी नौ अदर स्ट्रेस रिलेटेड डिजर्डर रही मेन जमी लाइफ आजिकल तो लाइफ व्यस्त बहुत स्ट्रेस बहुत सीए गोटे मुख्य कारण जो थे हुए तृतीय कारण हूँ आम कौन मेडिकेशन जो नौ सेटा भी गोटे कारण हो पारे किंबा कौन गोटे क्रॉनिक डिजीज रे बहुत दिन धरिकी किडनी डिजीज डायबिटीज कैंसर यही सब रोग से जो पीड़ित होंबा आम कौन ऑपरेशन सर्जरी करा जाए कि आमको आंटीबायोटिक्स और मेडिकेशन दिखाई सी भी गोटे कारण हो पारे आउ गोटे हूँ मुख्यतः कारण फीमेल मानकर हेयर केयर अच्छा आम कौन कौन सुंदर देखापी आम पार्लर जाऊ जो स्पा सेंटर जाऊ से स्ट्रेटनिंग परमिंग इलेक्ट्रिक ये देखिए पूरा स्ट्रेट करा से भी हेयर फल गोटे कारण आ गोटे जो मानकर हेयर केयर नौ ना पुलिंग करुट्टी मानने हेल्दी ना आपण ताको बहुत टर्णआउट्रा कर हेयर लॉस होबार चांस अच्छी आ गोटे हूँ इनफेक्शंस इनफेक्शन को प्रकार ना जमी फंगल इनफेक्शन किंबा सोरियासिस एथिरे आमे साधारण तो मार्क करू आमर बहुत जन डैंड्रफ भी हुए जो मानकर ऑयली बा सेबासिय सिक्रेशन विशेष करी शीत दिने डैंड्रफ मध्य अधिक होय थाय जोति पई हेयर फॉल मध्य विशेष करी शीत दिने अधिक होय थाय। डॉक्टर राउत आउ गोटे कथा मध्य जानिबा को चाहिबु जे कोआ जाय जदि परिवार रे कहारो अधिक हेयर फॉल होउछि किबा परिवार रे जदि के चंदा अछन्ति तले भविष्यत रे नेक्स्ट जनरेशन रे मध्य समस्या देखा दिए प्रकृत रे या को सत
ହଁ, ଏଇଟା ମୁଁ ଯେମିତି ପ୍ରଥମ କାରଣ କହିଲି, ମାନେ ପୁରା ୱାର୍ଲଡ ୱାଇଡ୍ ଆମ ପୃଥିବୀ ଯାକରେ ପ୍ରଥମ କାରଣ ହେଉଛି ହେରିଡିଟରୀ। ଆପଣଙ୍କ ଫ୍ୟାମିଲିରେ ବାପା ମା କିମ୍ବା ଜେଜେବାପା ବା ଅଜା ସାଇଡ୍ କିମ୍ବା ଆଈ ସାଇଡ୍ର କିଏ ଯଦି ଚନ୍ଦା ରହିଛନ୍ତି, କ୍ରମାଗତ ବଂଶାନୁକ୍ରମିକ ଯଦି ଚନ୍ଦା ରହୁଛନ୍ତି, ତାହେଲେ ତା'ର ଯେଉଁ ପିଲାଟି ହେବ ସିଏ ଚନ୍ଦା ହେବାର ଚାନ୍ସ ବହୁତ ଅଧିକା ଅଛି। କିନ୍ତୁ ଆଜିକାଲି କ'ଣ ହେଇଛି, ଆମର ଗୋଟେ ସ୍ପେସିଫିକ୍ ଏଜ୍ ଥାଏ, ଧର 40-45 କ୍ରସ୍ କଲା କି 50 କ୍ରସ୍ କଲା ଚନ୍ଦା ହେବାର ଚାନ୍ସ ଥାଏ। କିନ୍ତୁ ଏବେ କ'ଣ ହେଉଛି ନା, 17-18 ବର୍ଷର ବା 20 ବର୍ଷର ପିଲା ଚନ୍ଦା ହେଇଯାଉଛି। ତା'ର କାରଣ ହେଉଛି ଏଇ ଯେଉଁ ଯେତିକି ଷ୍ଟ୍ରେସ୍ଫୁଲ୍ ଲାଇଫ୍, ପଲ୍ୟୁସନ୍, ଆମେ ଯେଉଁ ଫ୍ରିକ୍ସନ୍ କହୁଛୁ, ହେଲମେଟ୍ କଣ୍ଟିନ୍ୟୁଅସ୍ଲି ପିନ୍ଧିବା, ଆଉ ପ୍ରୋଟିନ୍ରେ କମ୍ ରହିବା, ବଡିରେ ପ୍ରୋଟିନ୍ର ମାତ୍ରା କମ୍ ରହିବା, କିମ୍ବା ଆମର ଡାଏଟ୍ରେ ପ୍ରପର୍ ବାଲାନ୍ସ ଡାଏଟ୍ ନାହିଁ, ଏହିସବୁ କାରଣରେ ପୁଅ ପିଲାମାନଙ୍କର ଚନ୍ଦା ହେଉଛନ୍ତି। କିମ୍ବା ଏଇ ଯେଉଁ ଡେଣ୍ଡ୍ରଫ୍ ବୋଲି କୁହାଯାଉଛି, ଆମେ ଯେଉଁଟା କହୁଛୁ ଶୀତ ଦିନେ ଅତ୍ୟଧିକ ଡେଣ୍ଡ୍ରଫ୍ ହେଉଛି, କାରଣ ଯାହାର ସ୍କିନ୍ ଅଏଲି ଥିବ ତାକୁ ଡର୍ମାଟାଇଟିସ୍ ହୁଏ, ସେଥିରେ ଡେଣ୍ଡ୍ରଫ୍ ହୁଏ, ସେଟା ଗୋଟେ ମୁଖ୍ୟ କାରଣ ରହୁଛି ଆମର ଚନ୍ଦା ହେବା ପାଇଁ। ଡକ୍ଟର ରାଉତ, ଆପଣ କହୁଥିଲେ ଯେ ବିଶେଷ କରି ଝିଅମାନେ ହେୟାର୍ର କେୟାର୍ ନେବା ପ୍ରପର୍ ଜରୁରୀ, ତେଣୁ ଜାଣିବା ମଧ୍ୟ ଏହା ଚାହୁଁଛୁ ଯେ ପ୍ରକୃତରେ ଯଦି ହେୟାର୍ର କେୟାର୍ କେମିତି ନିଆଯାଇପାରେ ବା ଆପଣଙ୍କ ଭାଷାରେ କେମିତି କେୟାର୍ ନେବା ଦରକାର, ଆଉ ବିଶେଷ କରି ଯେ ଆମେ ଦେଖନ୍ତି ଯେ ହେୟାର୍ ୱାଶ୍ କଥା ମଧ୍ୟ କୁହାଯାଏ ଯେ ସପ୍ତାହରେ କେତେ ଥର ମିନିମମ୍ ହେୟାର୍ ୱାଶ୍ କରିବାକୁ ପଡ଼େ ଏବଂ କେମିତି ହେୟାର୍ର କେୟାର୍ ନିଆଯାଇପାରିବ। ହେୟାର୍ର କେୟାର୍ ଯେଉଁ କୁହାଯାଉଛି, ଆମେ ମଡର୍ଣ୍ଣିଟିର ଦହି ଦେଇକି ଆମେ ଯେମିତି ଷ୍ଟ୍ରେଟନିଂ, ପର୍ମିଂ ବା ଡ୍ରାଇଂ, ଏକ୍ସେସିଭ୍ ଡ୍ରାଇଂ କରାଉଛୁ ହେୟାର୍କୁ ଷ୍ଟ୍ରେଟ୍ କରିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ, ସେଟା ମେଡ଼ିକାଲ ସାଇନ୍ସରେ ଆଲାଓ ନାହିଁ। ସେଟା ହେଉଛି ମୁଖ୍ୟତଃ ଝିଅମାନଙ୍କର, ଆଜିକାଲି ଝିଅମାନଙ୍କର ହେୟାର୍ ଫଲ୍ ବା ଥିନିଂ ଆଉଟ୍, ହେୟାର୍ ଯେଉଁ ଡେନ୍ସିଟି କମିବାର ମୁଖ୍ୟ କାରଣ ହେଉଛି ସେଇଟା। ତେଣୁ ଆଗରୁ ବି ହେୟାର୍ର କେୟାର୍ ନିଆଯାଉଥିଲା। ଆମେ ଯାହାର ଧର ଜନ୍ମଗତ ଭାବରେ ଚୁଟି କୁଞ୍ଚ କୁଞ୍ଚ ଚୁଟି ଅଛି କିମ୍ବା ଷ୍ଟ୍ରେଟ୍ ନାହିଁ କିମ୍ବା କାହାର ଷ୍ଟ୍ରେଟ୍ ଅଛି, ତେଣୁ ଏଇଟା ହେଉଛି ତାକୁ ସେମିତି ରଖିବା ଦରକାର। ଆମେ ଯଦି ସୁନ୍ଦର ପାଇଁ ଆମେ କିଛିଟା ଅପ୍ରାକୃତିକ ୱେ କହିବାକୁ ଗଲେ, ଅପ୍ରାକୃତିକ ୱେରେ ଆମେ ତାକୁ ଚେଞ୍ଜ କରିବାକୁ ଚାହୁଁଛୁ, ସେଇଟା ଗୋଟେ ହେୟାର୍ ଲସ୍ର କାରଣ। ଦ୍ୱିତୀୟ ଜିନିଷ ହେଲା ହେୟାର୍ କେୟାର୍ ଯେମିତି କହୁଛନ୍ତି, ଆମେ ଯେମିତି ଆଗରୁ ଦେଶୀ ମେଥଡ଼ରେ କରାଯାଉଥିଲା ଯେମିତି ହେୟାର୍ କେୟାର୍ ଅଏଲିଂ, ସାମ୍ପୁଇଂ ଅଫ୍ ହେୟାର୍, ସାମ୍ପୁ ଆପଣ ସପ୍ତାହରେ 3 ଥର କରିପାରିବେ, ତେଣୁ ଏଇଗୁଡ଼ା ଯଦି ଆପଣ ଫଲୋ କରିବେ। ଡକ୍ଟର ରାଉତ, ହେୟାର୍ରେ ଆପଣ କହୁଥିଲେ ସାମ୍ପୁ ମିନିମମ୍ ସପ୍ତାହକୁ 3 ଥର ବ୍ୟବହାର କରିବା ଦରକାର, ସେମିତି ଅଏଲ୍ ମସାଜ କେତେ ଥର କରାଯିବା ଦରକାର? ଅଏଲ୍ ମସାଜ ମିନିମମ୍ ଯଦି ଜଣଙ୍କର ଡ୍ରାଏ ରହୁଛି ସ୍କାଲ୍ପଟା ବା ମୁଣ୍ଡଟା, ଯେଉଁଠି ଚୁଟି ରୁଟ୍ ଗୁଡ଼ା ଅଛି ସେଇଟା ଯଦି ଡ୍ରାଏ ରହୁଛି, ତାହେଲେ ଆପଣ ଅଏଲିଂ 2-3 ଥର କରିପାରିବେ ସପ୍ତାହରେ। ଯଦି ଆପଣଙ୍କର ଅଏଲି ରହିଛି ଅଲରେଡ଼ି, ଆପଣଙ୍କ ଫେସ୍ ଦେଖୁଛନ୍ତି ଅଏଲ୍ ବାହାରୁଛି, ସ୍କାଲ୍ପରେ ଚୁଟିରେ ହାତ ମାରିଲେ ତେଲ ଆସୁଛି, ସେଥିରେ ଆପଣ ଆଇଦର ଦରକାର ବି ପଡ଼ିନପାରେ ଅଏଲିଂ କରିବା, କିମ୍ବା ଯଦି କଲେ ବି ଆପଣ ଚାହୁଁଛନ୍ତି ମସାଜ ଟାଇପ୍ର କରିବା ପାଇଁ ଟୁ ଇମ୍ପ୍ରୁଭ୍ ବ୍ଲଡ୍ ଫ୍ଲୋ, ତାହେଲେ ସପ୍ତାହରେ ଥରେ ଅଏଲିଂ କରିବା ଜରୁରୀ। ଓକେ, ତେବେ ଡକ୍ଟର ରାଉତ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ କେମିତି ଖାଦ୍ୟପେୟ କେମିତି ରହିବା ଦରକାର, ବିଶେଷ କରି ଯଦି ଆମର ବିଶେଷ କରି ଯେମିତି ଚୁଟି ଝଡ଼େ ଅଧିକା ଦେଖିବା, ତେବେ ବେଶୀ ଯେଉଁମାନେ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ଅଏଲି ଫୁଡ଼୍ ଖାଉଛନ୍ତି, ମସଲା ଜାତୀୟ ଖାଦ୍ୟ ଖାଉଛନ୍ତି, ଯେ ପ୍ରକୃତରେ ଏସବୁକୁ ଆଭଏଡ଼ କରି କ'ଣ ସବୁ ଏମିତି ଖାଦ୍ୟ ରହିଛି ଯାହାକୁ ଖାଇବା ଦ୍ୱାରା ଆମକୁ ଇଣ୍ଟରନାଲି ସେତିକି ପାୱାର ମିଳିବ ଏବଂ ହେୟାର୍ ଫଲ୍କୁ କଣ୍ଟ୍ରୋଲ କରାଯାଇପାରିବ ଖାଦ୍ୟପେୟ ମାଧ୍ୟମରେ? ନାଇଁ, ଆମେ ଯେମିତି କହୁଛୁ କୌଣସି ଜିନିଷ ବଡିରେ ଇମ୍ପ୍ରୁଭ୍ କରିବାକୁ ହେଲେ, ମସଲ କୁହନ୍ତୁ, ସ୍କିନ୍ କୁହନ୍ତୁ କିମ୍ବା ହେୟାର୍ କୁହନ୍ତୁ, ଭିଟାମିନ୍ ସିର ରିକ୍ୱାର୍ମେଣ୍ଟ ଗୁଡ଼ାଏ ଅଛି, ଯେଉଁଟାକି ଆମର ହେୟାର୍, ନେଲ୍ ଆଉ ସ୍କିନ୍ ପାଇଁ ସେଇଟା ଉପାଦେୟ। ଭିଟାମିନ୍ ସି ଜାତୀୟ ଯେମିତି ଅମଲା, ଅରେଞ୍ଜ ଆଉ ସିଜନାଲ୍ ଫୁଡ଼୍, ଯେଉଁଥିରେ କି ଆମେ ପ୍ରଚୁର ପରିମାଣରେ ଭିଟାମିନ୍ ସି ନ୍ୟାଚୁରାଲ ୱେରେ ପାଇପାରିବୁ, ସେଇଟା ଖାଇବା ନିହାତି ଜରୁରୀ। ଦ୍ୱିତୀୟ ଜିନିଷ ହେଲା ଭିଟାମିନ୍ ବାୟୋଟିନ୍ ବୋଲି କୁହାଯାଉଛି, ବାୟୋଟିନ୍ ନିହାତି ଜରୁରୀ ହେୟାର୍ର, ମାନେ ହେଲ୍ଦି ହେୟାର୍ ଆଉ ହେୟାର୍ ଗ୍ରୋଥ୍ର, ରୁଟ୍ର ଗ୍ରୋଥ୍ ପାଇଁ ବାୟୋଟିନ୍ ଗୋଟେ ଦରକାର, ସେଇଟା ଫୁଡ଼୍ରୁ ଆସେ, ଆମେ ତାକୁ ଖାଇପାରିବା ଦରକାର। ଯେମିତି ପ୍ରନ୍, ଆମର ଯେତିକି ଚିକେନ୍ ଅଛି,
ଏଥିରୁ ଆମେ ପ୍ରଚୁର ପରିମାଣରେ ବାୟୋଟିନ୍ ବି ପାଉଛୁ, ତେଣୁ ବାୟୋଟିନ୍ ଖାଇବା ଦରକାର। ଏସବୁ ଆମର ଆଉ ଭିଟାମିନ୍ B12 ଆମର ଡିଟା ଯେଉଁଟା ରହୁଛି, ଡିର କିଛିଟା ରୋଲ୍ ରହୁଛି ଆଉ B12 ବି ରହୁଛି। ଆଉ ତୃତୀୟ ଜିନିଷ ହେଲା ଆମେ ଝିଅ ପିଲାମାନଙ୍କର ଆଜିକାଲି କ'ଣ ହେଉଛି, ଯେଉଁମାନେ ଫାଷ୍ଟ ଫୁଡ଼୍ ଖାଉଛନ୍ତି କି ଜଙ୍କ୍ ଫୁଡ଼୍ ଅଧିକ ପରିମାଣରେ ଖାଉଛନ୍ତି, ସେମାନଙ୍କର ଓବେସିଟି ବଢ଼ୁଛି। ସେଥିରୁ କ'ଣ ହୁଏ ନା, ଗୋଟେ ହେଉଛି ଥାଇରଏଡ଼୍ ଡିଜିଜ୍ ଆଉ ଗୋଟେ PCOD ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଯେଉଁଥିରେ କି ହରମୋନ୍ ଇମ୍ବାଲାନ୍ସ ହେବାର ଚାନ୍ସ ବହୁତ ଅଧିକ ଅଛି। ହେବାର ନୁହଁ, ମୋର ପ୍ରାକ୍ଟିସ୍ରେ ମୁଁ ଯାହା ଦେଖୁଛି 80% ଆସୁଛନ୍ତି PCOD ହରମୋନ୍ ଇମ୍ବାଲାନ୍ସ ହେଇକି, ଯେଉଁମାନଙ୍କର ହେୟାର ଫଲ୍ ହେଉଛି ଆଉ ବ୍ରଣ ହେଉଛି। ତେଣୁ ଏଇ ଯେଉଁ ଆମେ ମୋଟା ହେଇଯାଉଛୁ, ଏକ୍ସରସାଇଜ୍ କରୁନୁ, ଇନଆଡିକୁଏଟ୍ ସ୍ଲିପିଂ ଆଉ ହାଇଡ୍ରେସନ୍ ବା ପାଣି ପିଇବା ଅଭ୍ୟାସଗତ ଭାବରେ ନାହିଁ, ସେମାନଙ୍କର ଏଇ ଲକ୍ଷଣ ଗୁଡ଼ିକ ଅଧିକ ପରିମାଣରେ ଦେଖାଯାଏ। ଆଉ ଯେଉଁମାନଙ୍କର PCOD ବା ହାଇପୋଥାଇରଏଡ଼୍ ଥାଇରଏଡ଼୍ ହରମୋନ୍ କମ୍ ରହୁଛି, ସେମାନଙ୍କର ହେୟାର ଫଲ୍ ହେବାଟା ନିଶ୍ଚିତ। ତେଣୁ ତାକୁ ଆମେ ଆଭଏଡ଼୍ କରିବାକୁ ହେଲେ ପ୍ରଥମେ କାରଣ ଜାଣିବା ଦରକାର, ତାପରେ ଯାଇକି ନିରାକରଣ କରିପାରିବୁ। ଓକେ ଡକ୍ଟର ରାଉତ, ସବୁଠୁ ବଡ଼ ପ୍ରଶ୍ନ ଯେ କେମିତି କଣ୍ଟ୍ରୋଲ କରାଯାଇପାରିବ, ଯଦି ଜଣଙ୍କର ଏକ୍ସେସ୍ ହେୟାର ଫଲ୍ ହେଉଛି ବା ଚୁଟି ଝଡ଼ୁଛି, ତାହେଲେ କେମିତି କଣ୍ଟ୍ରୋଲ କରାଯାଇପାରିବ, କ'ଣ ସବୁ କରିବା ଦରକାର? ନା, ଯେମିତି ମୁଁ କାରଣ କହିଲି, ଗୋଟେ ହେଉଛି ହେରିଡ଼ିଟିରେ ଯେଉଁଟା ଯେଉଁଟା ବଂଶାନୁକ୍ରମେ ଆମର ହେୟାର ଫଲ୍ ହେବାର ଚାନ୍ସ ଅଛି, ତାକୁ ପ୍ରିଭେଣ୍ଟ କରାଯାଏ। ପ୍ରିଭେଣ୍ଟ କରିବା ପାଇଁ କେମିତି ନା, ଆମେ ନ୍ୟାଚୁରାଲ ୱେରେ ହେୟାର କେୟାର ନେବା, ବାଲାନ୍ସ ଫୁଡ଼୍ ଖାଇବା, କେତେଗୁଡ଼ା ଯେମିତି ସାମ୍ପୁ କହିଲି, ହେୟାର ହେଉଛି ହେୟାରକୁ କ୍ଲିନ୍ ରଖିବା ପାଇଁ, ହେଲ୍ଦି ରଖିବା ପାଇଁ ସାମ୍ପୁ ୟୁଜ୍ କରିବା, ଯେଉଁ ମେଡ଼ିକେସନ୍ସ ମୁଁ କହିଲି ଆଉ ଫୁଡ଼୍ ଗୁଡ଼ା କହିଲି, ସେ ଫୁଡ଼୍ ହାବିଟ୍କୁ ବଢ଼େଇବା ଦରକାର। ଯଦି ଆମେ ଦେଖିଲୁ ଏସବୁ କରିଲା ପରେ ଆମର ହେୟାର ଫଲ୍ କଣ୍ଟିନ୍ୟୁ ରହୁଛି ବା ହେୟାର ଲସ୍ ହେଇଗଲାଣି, ତାହେଲେ କେତେ ଗୁଡ଼ିଏ ମେଥଡ଼ ଅଛି, ଯେମିତି ଆମେ ଲେଜର୍ ଥେରାପି ଦିଆଯାଉଛି, କିମ୍ବା ଲାଷ୍ଟ ଅପସନ୍ ଇଜ୍ ଆଉ ଗୋଟେ କରାହେଉଛି ଆମର ପ୍ଲାଟଲେଟ୍ ରିଚ୍ ପ୍ଲାଜମା, ତାକୁ ବ୍ଲଡ଼ରୁ ଛଣା ହେଇକି ସେଇଟା ଇଞ୍ଜେକ୍ଟ କରାଯାଏ, ଯେଉଁଟାକି ହେୟାର ଗ୍ରୋଥ୍ ବା ଗ୍ରୋଥ୍ ଫ୍ୟାକ୍ଟର ଦିଏ, ଯେଉଁଟା ହେୟାର ଗ୍ରୋଥ୍ରେ ହେଲ୍ପ କରେ। ଯଦି ସବୁ କିଛିରେ କିଛି ଫଳପ୍ରଦ ନହେଲା, ତାହେଲେ ଲାଷ୍ଟରେ ଆମେ ଅପସନ୍ ରଖୁଛୁ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଆଉ ଗୋଟେ ରହୁଛି ଆଲୋପେସିଆ ଏରିଏଟା, ଗୋଟେ ଗୋଟେ ଆପଣ ମାର୍କ କରୁଥିବେ, ଯେଉଁମାନେ ସ୍ତ୍ରୀ ଲୋକମାନେ କି ଝିଅ ପିଲାମାନେ, ପୁଅ ପିଲାମାନଙ୍କର କମ୍ ଦେଖାଯାଏ, ଝିଅ ପିଲାମାନଙ୍କର ଟୋଟାଲି ସ୍କାଲ୍ପଟା ନା ପୁରା ମସୃଣ ହେଇଯାଇଥିବ, ସ୍ମୁଥ୍ ହେଇଯାଇଥିବ ଆଉ ପୁରା ଚନ୍ଦା ହେଇଯାଇଥିବେ, ସେଟା ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ତା ଆମର ହେୟାର ରୁଟ୍ ଏଗେନ୍ଷ୍ଟରେ ବା ଫଲିକିଲ୍ ଏଗେନ୍ଷ୍ଟରେ କାମ କରୁଛୁ। ଡକ୍ଟର ରାଉତ, ଆମେ ଆଲୋଚନା କରିବା, ଆମ ସହିତ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ କଲ୍ଟି ପ୍ରଥମେ ନେଇଯିବା, ଜାଣିନେବା କ'ଣ ରହିଛି ତାଙ୍କର ପ୍ରଶ୍ନ। ହ୍ୟାଲୋ, ହଁ ଗୁଡ୍ ଅନ୍ ମ୍ୟାଡ଼ାମ। ଆଜ୍ଞା କୁହନ୍ତୁ, କ'ଣ ପ୍ରଶ୍ନ ରହିଛି? ମ୍ୟାଡ଼ାମ ଆମ ଯେଉଁ ମିସେସର, ମ୍ୟାଡ଼ାମ ମିସେସର ବୟସ ହେଉଛି 25 ବର୍ଷ, ତାଙ୍କର ମାନେ ଚୁଟି ଝଡ଼ି ଯାଉଛି ମ୍ୟାଡ଼ାମ, ମାନେ ଝଡ଼ି ଯାଉଛି। ଆଚ୍ଛା, 25 ବର୍ଷରୁ ହେୟାର ଫଲ୍ ରହୁଛି। ଓକେ ଡକ୍ଟର ରାଉତ, ଆପଣ ଶୁଣି ପାରୁଛନ୍ତି? ହଁ ଜାଣିପାରୁଛି। ଆପଣ କାହାକୁ କୋଉ ଡକ୍ଟରକୁ ସେଥିରେ କନସଲ୍ଟ କରାଇଛନ୍ତି? ହ୍ୟାଲୋ, ଆପଣ କେଉଁ ଡକ୍ଟରଙ୍କୁ ପରାମର୍ଶ କରିଛନ୍ତି ବାବଦରେ? ନା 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 ସାର, ସେମିତି ମାନେ କନସଲ୍ଟ କିଛି କରୁନୁ ସାର। ପ୍ରଥମେ ଶୁଣନ୍ତୁ ଆଜ୍ଞା, ପ୍ରଥମେ ହେଉଛି କନସଲ୍ଟ କରିବେ, ତାର କାରଣ ଜାଣିବା ଦରକାର। ଯେମିତି ମୁଁ ଏଇ କିଛି ପୂର୍ବରୁ କହୁଥିଲି ଯେ ଗୁଡ଼ାଏ କାରଣ ଯୋଗୁଁ ହେୟାର ଫଲ୍ ହେଉଛି, ସେଇଟା ଜାଣିଲା ପରେ ଆମେ ଯାଇକି ତାର ପ୍ରକୃତରେ ଟ୍ରିଟମେଣ୍ଟ କରିପାରିବୁ। ତା ପାଇଁ ତ ଗୁଡ଼ାଏ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି ଯେଉଁଟାକି ହେୟାର ଗ୍ରୋଥ୍ ବଢ଼େଇ ପାରିବ, କିନ୍ତୁ ଆମେ ଜାଣିବା ଦରକାର ଯେ ତାର କ'ଣ ପାଇଁ ହେୟାର ଫଲ୍ ହେଉଛି। ହରମୋନ୍ ଇମ୍ବାଲାନ୍ସ ହେଇକି ହେଉଛି, କିମ୍ବା ଥାଇରଏଡ଼୍ ପ୍ରୋବ୍ଲେମ୍ ହେଇକି ହେଉଛି, କି ପିରିୟଡ୍ସର ଇରେଗୁଲାରିଟି ଯେଉଁଟା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ତା ପାଇଁ ହେଉଛି, ଯେଉଁ ପାଇଁ ହେଉଥିବ ତାର ନିରାକରଣ କରାଯିବ, ଆଉ ତା ସହିତ ହେୟାର ସପ୍ଲିମେଣ୍ଟ ଦିଆଯିବ ହେୟାର ଗ୍ରୋଥ୍ ପାଇଁ। ତେବେ ଡକ୍ଟର ରାଉତ, ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳେ ଯେ କୁହାଯାଏ ପାଣି ସୁଟ୍ କରେନି। ଆମେ ଦେଖିଥାଉ ଯଦି ଆମେ କୌଣସି ଜାଗା ପରିବର୍ତ୍ତନ କରୁଛେ, ସପୋଜ୍ ଆମେ ଗୋଟେ ଜାଗା ରହୁଛେ ଆଉ ଗୋଟେ ଜାଗାକୁ ଆମେ ସିଫ୍ଟ କରୁଛନ୍ତି, ତେବେ କୁହାଯାଏ ଯେ ସେ ପାଣି ସୁଟ୍ କରେନି। ପ୍ରକୃତରେ କ'ଣ ପାଣି ସୁଟ୍ ନ କଲେ ହେୟାର ଫଲ୍ ହେବାର ମଧ୍ୟ ଚାନ୍ସେସ୍ ଥାଏ? ଜଳବାୟୁ ପରିବର୍ତ୍ତନ ଗୋଟେ ବଡ଼ କାରଣ ନା? ଏକ୍ସେସ୍ ଆଇରନ୍ କଣ୍ଟେଣ୍ଟ ଥିବା ପାଣି କିମ୍ବା ଏକ୍ସେସ୍ ବ୍ଲିଚିଂ ପାଉଡ଼ର ଥିବା ପାଣିରେ ହେୟାର ଫଲ୍ ହେବାର ଚାନ୍ସ ବହୁତ ଅଧିକା ଅଛି। ଯେଉଁମାନେ ସୁଇମିଂ ପୁଲ୍ ୟୁଜ୍ କରୁଛନ୍ତି,
ସେମାନଙ୍କର ହେୟାରଫଲ୍ ବହୁତ ପରିମାଣରେ ହୁଏ। ତେଣୁ ଏଇଟା ହେଉଛି ସେଇଥିପାଇଁ କହନ୍ତି ପାଣି ସୁଟ୍ କରୁନି, କିମ୍ବା ପଲ୍ୟୁଟେଡ୍ ୱାଟର ଯେଉଁଟା ଖାରା ପାଣି ବୋଲି କହୁଛନ୍ତି, ସେ ପାଣିରେ ଆପଣ ଯଦି ଗାଧେଇବେ ତାହେଲେ ଚାନ୍ସ ଅଛି ସେଥିରେ ହେୟାରଫଲ୍ ହେବାର। ସେଇଟା ପାଇଁ କୁହାଯାଏ ଯେ ଆମକୁ ପାଣି ସୁଟ୍ କରୁନି ହେୟାରଫଲ୍ ହେଉଛି, ସେଇଟା ଗୋଟିଏ କାରଣ। ବଟ୍ ଆପଣ ଯଦି ସବୁବେଳେ ହେୟାରର କେୟାର ନେଉଥିବେ ପ୍ରପର୍ଲି, ଆଉ ଡାଏଟ୍ ବାଲାନ୍ସ ଥିବ, ଆଉ ଷ୍ଟ୍ରେସ୍ କମ୍, ଟିକେ ଷ୍ଟ୍ରେସ୍ ଫ୍ରି ରହିବେ, ଡିଷ୍ଟ୍ରେସ୍ କରିବା ନିହାତି ଜରୁରୀ। ଆପଣ ଡିଷ୍ଟ୍ରେସ୍ ନକଲେ କୌଣସି ଡକ୍ଟର ଆପଣଙ୍କୁ ହେୟାର ରିଗ୍ରୋଥ କରାଇ ପାରିବ ନା। ଡକ୍ଟର ରାଉତ ଟିକେ ଅଟକେଇବେ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, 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 ଓକେ, ବୋଧେ କଲ୍ଟି କଟିଯାଇଛି, ବୋଧେ କଲ୍ଟି କଟିଯାଇଛି। ଡକ୍ଟର ରାଉତ ଆମେ କଥା ହେଉଛନ୍ତି ଯେ କେମିତି ହେୟାରଫଲ୍କୁ କଣ୍ଟ୍ରୋଲ କରାଯାଇପାରିବ। ଡକ୍ଟର ରାଉତ ଗୋଟେ କଥା ହେଉଛି ଯେ ବିଶେଷ କରି ସାଧାରଣତଃ ଯଦି ଆମର ହେୟାରଫଲ୍ ହେଉଛି, ସମସ୍ତେ ପ୍ରାୟ ଭୟଭୀତ ହେଇଯାଉଛନ୍ତି ଯେ ଆମେ ଚନ୍ଦା ହେଇଯିବୁ କି ଆଉ କ'ଣ କରାଯାଇପାରିବ ସେ ସମୟରେ। ତେଣୁ ସମସ୍ତେ ମାର୍କେଟରେ ଯେଉଁ ସବୁ ଆଡ଼୍ ଆମେ ଦେଖୁଛନ୍ତି ସେସବୁ ଜିନିଷ ଆଣି ଆମେ ବ୍ୟବହାର କରୁଛନ୍ତି, ଯେ ପ୍ରକୃତରେ ମାର୍କେଟରେ ମିଳୁଥିବା ଜିନିଷ କେତେ କ୍ଷତିକାରକ ହେଇପାରେ ଚୁଟି ପାଇଁ, ଏବଂ ବିଶେଷ କରି କାହା ଉପରେ ଆମେ ବିଶ୍ୱାସ କରିବା। ଏବଂ ଯେମିତି ଆପଣ ସାମ୍ପୁ କଥା କହୁଥିଲେ ଯେ ସପ୍ତାହକୁ ତିନି ଥର ସାମ୍ପୁ କରିବା ଦରକାର, ହେୟାର ମସାଜ ତେଲରେ ମଧ୍ୟ ହେୟାର ମସାଜ କରାଯିବା ଦରକାର, କେଉଁ ତେଲ ଏବଂ କେମିତି ସାମ୍ପୁ ବ୍ୟବହାର କରାଯିବା ଦରକାର ଚୁଟି ପାଇଁ? ନା, ଆପଣ ଯେଉଁମାନଙ୍କର ଯେମିତି କହିଲି ଯେ ମୁଣ୍ଡଟି ତେଲିଆ ରହୁଛି, ଆପଣଙ୍କର ନ୍ୟାଚୁରାଲି ଅଏଲ୍ ପ୍ରଡକ୍ସନ୍ ହେଉଛି ସ୍କାଲ୍ପରେ, ସେଥିରେ ହେୟାର ଅଏଲ୍ର ଜରୁରୀ ଏତେ ନଥାଏ। ଆଉ ଯେଉଁମାନଙ୍କର ଡ୍ରାଏ ରହୁଛି ସେମାନେ ନିହାତି ହେଉଛି ତାକୁ ଅଏଲିଂ କରିବା ନିହାତି ଜରୁରୀ ଅଛି, କାରଣ ମଏଶ୍ଚରାଇଜିଂ ଆଣ୍ଡ ହାଇଡ୍ରେସନ୍ ନ ରହିଲେ ହେୟାରଫଲ୍ ଡ୍ରାଏ ହେଇକି ହେୟାରଫଲ୍ ହେବ, କିମ୍ବା ସେଥିରେ ଫଙ୍ଗାଲ ଇନଫେକ୍ସନ୍ ହେବାର ବି ଚାନ୍ସ ଅଛି। ତେଣୁ ଦ୍ୱିତୀୟ ଜିନିଷ ହେଲା ଆମେ କାହାକୁ ବିଶ୍ୱାସ କରିବା କାହାକୁ କରିବାନି। ଗୁଡ଼ାଏ ମାର୍କେଟର ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଯେମିତି ବହୁତ ଲୋକ ଟ୍ରାଏ କରୁଛନ୍ତି, ପିଆଜରୁ ଓନିଅନ୍ ଅଏଲ୍ ବି ୟୁଜ୍ ହେଉଛି, ଆମର ସଜନା ଛୁଇଁ ବା ସଜନା ପତ୍ରରୁ ବି ଛାଲିରୁ ଲୋକ ଆଣିକି ୟୁଜ୍ କରୁଛନ୍ତି। ଦିଜ୍ ଆର୍ ଅଲ୍ ନ୍ୟାଚୁରାଲ୍ ମେଥଡ୍ସ, ଏଥିରେ କିଛି ଆପଣ ଯଦି ବା କିଛି ପରିମାଣରେ ଲାଭ ବେଶୀ ନ ପାଇଲେ ବି କ୍ଷତି ଏଥିରେ କିଛି ନାହିଁ। କିନ୍ତୁ ଯେଉଁଗୁଡ଼ା କେମିକାଲ ଯୁକ୍ତ ଜିନିଷ ମାର୍କେଟରେ ବିକ୍ରି ହେଉଛି ଆଉ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତାହା କ୍ଷତିକାରକ। ଯେତେ ପର୍ଯ୍ୟନ୍ତ ଆପଣ କାରଣ ଜାଣିନାହାନ୍ତି ତାର ନିରାକରଣ ହେଇପାରିବନି। ଦ୍ୱିତୀୟ ଜିନିଷ ହେଲା ନିରାକରଣ କରିବା ପାଇଁ କାରଣ ଜାଣିଲା ପରେ ଜଣେ ଡକ୍ଟରକୁ କନସଲ୍ଟ କରିକି ଆପଣ ଟ୍ରିଟମେଣ୍ଟ କଲେ ଲାଭପ୍ରଦ ପାଇବେ। ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର। ଡକ୍ଟର ରାଉତ ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ିଛୁ, ତାଙ୍କୁ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ମ୍ୟାମ୍, ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ ମ୍ୟାଡମ୍, କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ। ମ୍ୟାମ୍, ଯୋଉ ମୁଣ୍ଡରେ ବହୁତ ଡ୍ୟାଣ୍ଡ୍ରଫ୍ ହେଉଛି, ତ ତାକୁ କଣ୍ଟ୍ରୋଲ କରିବା ପାଇଁ କିଛି କରାଯାଇପାରିବ? ଡ୍ୟାଣ୍ଡ୍ରଫ୍ଟା ଗୋଟେ ଇନଫେକ୍ସନ୍ଟା, ଗୋଟେ ଡିଜିଜ୍ଟା ପ୍ରୋସେସ୍। ସେଇଟା କାହିଁକି ହୁଏ ନା, ଯେଉଁମାନଙ୍କର ଅଏଲି ସ୍କାଲ୍ପ ଥାଏ, ଯେଉଁ ମୁଣ୍ଡରେ ଅତ୍ୟଧିକ ପରିମାଣରେ ତେଲ ସିକ୍ରେସନ୍ ହେଉଥାଏ, ସେମାନେ କ୍ଲିନ୍ ରଖୁନଥାନ୍ତି, ଶୀତ ଦିନେ ଅତ୍ୟଧିକ ପରିମାଣରେ ଡ୍ୟାଣ୍ଡ୍ରଫ୍ ହୁଏ, ଦେଟ୍ ଇଜ୍ ଏ ଇନଫେକ୍ସନ୍। ତାକୁ କଣ୍ଟ୍ରୋଲ୍ କରିବାକୁ ହେଲେ ଆମକୁ ପ୍ରଥମେ ଯେଉଁ ତେଲ ଅତ୍ୟଧିକ ପରିମାଣରେ ସିକ୍ରେସନ୍ ହେଉଛି ସେଟାକୁ କଣ୍ଟ୍ରୋଲ୍ କରିବାର ଅଛି, ତା ପାଇଁ ମେଡିକେସନ୍ ଅଛି। ଦ୍ୱିତୀୟ ଜିନିଷ ହେଲା କ୍ଲିନ୍ କରିବା। ଆମେ କହୁ କାହାକୁ ଥଣ୍ଡା ହେଇଯାଉଛି ଶୀତଦିନେ, କିଏ ଆଜମାଟିକ୍ ଅଛି, କିମ୍ବା କାହାର ଆଲର୍ଜିକ୍ ଅଛି, ତେଣୁ ସବୁଦିନ ସେମାନେ ମୁଣ୍ଡ ଧୋଇପାରିବେ ନାହିଁ। ତେଣୁ ଏଟଲିଷ୍ଟ ତିନି ଦିନ, ଦୁଇ ଦିନ ବା ତିନି ଦିନ ଯଦି ଆପଣ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ ଯେଉଁ ଆଭେଲେବୁଲ୍ ଅଛି କରେଇବେ, ତାହେଲେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପରିମାଣରେ କମିଯିବ। ଯଦି ସେଇଟା କିଛି ରେସ୍ପଣ୍ଡ କରୁନାହିଁ, ତା ପାଇଁ ଆମର ଆଣ୍ଟି ଫଙ୍ଗାଲ୍ ଯେଉଁ ମେଡିକେସନ୍ସ ଅଛି ସ୍କାଲ୍ପରେ ଲଗେଇକି, ତାପରେ ସାମ୍ପୁ କଲେ ବି ଆପଣଙ୍କୁ ବହୁତ ପରିମାଣରେ ଉପଶମ ମିଳିବ ଆଉ ଡ୍ୟାଣ୍ଡ୍ରଫ୍ କମ୍ପ୍ଲିଟଲି ପଳାଇ ଯିବ। ଓକେ ଡକ୍ଟର ରାଉତ, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେଇଯିବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ସାର୍, କିଏ କହୁଥିଲେ, କୋଉଠୁ କହୁଥିଲେ? ଆଜ୍ଞା, ମୁଁ ଫିଲ୍ମାଣ୍ଡ କହୁଛି। ଆଜ୍ଞା, ପ୍ରବୀଣ କୁମାର ନାୟକ କହୁଥିଲି। ଓକେ ପ୍ରବୀଣ ବାବୁ, କ'ଣ ପ୍ରଶ୍ନ ରହିଛି ଆପଣ ପଚାରନ୍ତୁ। ହଁ, ମୋର ପ୍ରଶ୍ନ ଥିଲା କି
ଚୁଟି ଯୋଉ ଝଡେ ବେଳେ ବେଳେ ଯୋଉ ଡିଜିଜ ହେଇକି ବେଳେ ବେଳେ ଝଡି ଥାଏ ସେଟା ତାପରେ ମନକୁ ଅଟୋମେଟିକ ସେଟା ପୁଣି ଚୁଟି ଉଠେ କି ବାହାରେ କି ओके डॉक्टर राउत से जानिबा को चाहौछन्ति जो चुट्टी हमर हेयर फॉल हुए जो चुट्टी टी झड़ी जाए तार रीग्रोथ हेबार संभावना थाए कि सुनन तो हमर प्रतिदिन 40 रु 100 भीतर हेयर फॉल हुए समस्त घर एटा नेचुरल जदी से हेयर फॉल है कि रीग्रोथ न होला सेतेले हमें चंदा चंदा हेलो बोली हमें जानिलु ଆଉ ସେଇଟା ଯେଉଁ ରିଗ୍ରୋଥ ପାଇଁ ପଚାରୁଛନ୍ତି ଚୁଟି ଫଲ୍ ହେଇଗଲା ରୋଗ ହେଇକି ସେଇଟା ଫେରି ଆସିବ କି ନାହିଁ ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ରୋଗ ପରେ ଡାଏଟ୍ କେମିତି ନେଉଛନ୍ତି ଆପଣ ଷ୍ଟ୍ରେସ୍ ଫ୍ରି କେତେ ରହୁଛନ୍ତି ତାପରେ ଆପଣଙ୍କର ଏଜ୍ କେତେ ଜଣେ ଧର 50 ବର୍ଷ କ୍ରସ୍ କରିସାରିଛି ତାର ରିଗ୍ରୋଥ ହେବାର ଚାନ୍ସ ଟିକେ କମ୍ ଥାଏ ଜଣେ 40 ବର୍ଷ ବା 20 ବର୍ଷର ପିଲାର ତାର ରିଗ୍ରୋଥ ହେବାର ଚାନ୍ସ ବହୁତ ଅତ୍ୟଧିକ ପରିମାଣରେ ଥାଏ ତେଣୁ ଆପଣ ସେଇ ଅନୁସାରେ ଯେମିତି ଗୋଟେ ହେୟାରର ଭଲ ଭାବରେ କେୟାର ନେଲେ ଆପଣଙ୍କର ବିମାର ପରେ ତାହେଲେ ସେଇଟା ରିଗ୍ରୋଥ ହେବାର ଚାନ୍ସ ଅଛି ଓକେ ତେବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ ଆପଣ ଆସିଲେ ଏବଂ ଆଲୋଚନାରେ ସାମିଲ ହେବେ ଯେ କ୍ଷମା ଚାହୁଁଛୁ ଯେହେତୁ ଗୋଟାକ ବଡ଼ ଖବର ଆସି ପହଞ୍ଚୁଛି ଆମକୁ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅଫ୍ କରିବାକୁ ପଡ଼ିବ ତେବେ ଆଶା କରୁଛି ଆଜିର ଏପିସୋଡ୍ ଆପଣ ସମସ୍ତଙ୍କୁ ବେଶ୍ ପସନ୍ଦ ଆସିଥିବ ଏବଂ ପୁଣି ଆଗାମୀ ସପ୍ତାହରେ ପୁଣି ଥରେ ଫେରିବୁ ଆଉ ଜଣେ ଅଭିଜ୍ଞ ଡାକ୍ତରଙ୍କ ସହ ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ନମସ୍କାର।